ତ ସାଥିମାନେ, ଆମେ ଏବେ ଦେଖିଲେ ଯେ ଆମ ପ୍ରଡ଼କ୍ଟର ଶୃଙ୍ଖଳା କେଉଁଠି ଅଛି। ପରେ ଆମେ ଦେଖିବା ମାର୍କେଟିଂ ପ୍ଲାନ୍, କାହିଁକିନା ଏଇ ମାର୍କେଟିଂ ପ୍ଲାନ୍ ଯିଏ ଥରେ ବୁଝିଯିବ ଆଉ ବୁଝେଇ ପାରିବ, ତାହେଲେ ସେ ସବୁକିଛି କରିପାରିବ। ତ ମାର୍କେଟିଂ ପ୍ଲାନ୍ରେ ଆମେ କିଭଳି ଦେଖିବା ଆପ୍ଲିକେସନ୍ରେ ନା, ଯେମିତି ଆପ୍ଲିକେସନ୍ ଡାଉନଲୋଡ଼୍ ପରେ ଏଇଠି ଲେଖା ଅଛି ମାର୍କେଟିଂ ପ୍ଲାନ୍। ତ ଏହିପରି ସେ ମାର୍କେଟିଂ ପ୍ଲାନ୍ ଖୋଲିଯିବ। ଏଠି ଦେଖନ୍ତୁ, ମାର୍କେଟିଂ ପ୍ଲାନ୍ର ପୁରା ଉପରେ ଇଂଲିଶ ଆଉ ହିନ୍ଦୀ ଲେଖା ଅଛି। ଯଦି ଆମକୁ ହିନ୍ଦୀ କମ୍ଫର୍ଟେବୁଲ୍, ତାହେଲେ ଆମେ ହିନ୍ଦୀରେ ଟଚ୍ କରିଦେଲେ ମାର୍କେଟିଂ ପ୍ଲାନ୍ଟା ଟୋଟାଲ୍ ହିନ୍ଦୀରେ ହେଇଯିବ। ଯଦି ଆମକୁ ଇଂଲିଶରେ କମ୍ଫର୍ଟେବୁଲ୍, ତାହେଲେ ଇଂଲିଶରେ ମାରିଦେଲେ ସେଇଟା ଇଂଲିଶରେ ମଧ୍ୟ ପରିଣତ ହେଇଯିବ। ଏଥିରେ କ'ଣ ଅଛି ନା, ଏଇ ମାର୍କେଟିଂ ପ୍ଲାନ୍ରେ ଆମେ କେଉଁଥିରେ ଅଛେ। ଆମ କମ୍ପାନୀର ନାଁ ହେଉଛି RCM consumer products private limited, RCPPL। ତ ସେମିତି ଆର୍ସିଏମ୍ର ପ୍ରୋଫାଇଲ୍ ଠାରୁ ନେଇକି ତା'ର କେଉଁ ଭଳି ପ୍ରକାର ଆପଣଙ୍କୁ ତା'ର ବେନିଫିଟ୍ ସବୁ ଅଛି, ପ୍ରପୋଜର୍ କିଏ, ସ୍ପନ୍ସର୍ କିଏ, ଗ୍ରୁପ୍ରେ ଆସୋସିଏଟ୍ ବାର କେମିତି କରାଯିବ, ଆପ୍ଲିକେସନ୍ରେ କ'ଣ କ'ଣ ଜିନିଷ ତାକୁ ଦରକାର ହେବ, ନିଡ଼୍ ଗୋଟେ ଫଟୋ ଦରକାର ହେବ, ଦୁଇରେ ତା'ର ID proof ପାଇଁ, ଆଡ୍ରେସ୍ ପ୍ରୁଫ୍ ପାଇଁ ସବୁ ଡିଟେଲ୍ସ ତା'ର ଲେଖିଛି କି କେଉଁ କେଉଁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେବ। ତା ଛଡ଼ା ଇନସେଣ୍ଟିଭ୍ ଅନ୍ ପରଚେଜ୍, ପରଚେଜ୍ କଲେ ଇନସେଣ୍ଟିଭ୍ ତାକୁ କେମିତି କେମିତି ମିଳିବ, ସେ ଇନସେଣ୍ଟିଭ୍ ମଧ୍ୟ ସବୁ ଡିଟେଲ୍ ଲେଖା ହେଇଛି। ତା ସହିତ ଗ୍ରାଫିକ୍ ଚିତ୍ର ମଧ୍ୟ କରାହେଇଛି ଯେ 2ରୁ 22% ପର୍ଯ୍ୟନ୍ତ ଆମକୁ କେଉଁଭଳି ପ୍ରକାର ପଇସା ମିଳିବ, ଆଉ ସେ ଲେବୁଲ୍ ହିସାବରେ ଆମକୁ କ'ଣ କ'ଣ ପଇସା କିଭଳି ମିଳିବ। ଆଉ ପିନ୍ ଲେବୁଲ୍ର ମଧ୍ୟ ଡେସ୍କ୍ରିପସନ୍ କରାହେଇଛି ଯେ ଓପନର୍ ପିନ୍ ହେଇଯିବା କେମିତି ହେବ ନା, ଟୋଟାଲ୍ PV ଗ୍ରୁପ୍ର 70,000, ମୋର ଇନକ୍ଲୁଡ଼ିଂ ହେଉଛି ବି ଲେଗ୍ରେ 20,000। ତ ସେଇଭଳି ଇଗଲ୍ର ଦେଇଛି, ରନର୍ ଦେଇଛି, ୱିନର୍ ଦେଇଛି, ଷ୍ଟାର୍ ଦେଇଛି। ଏ ତ ହେଲା ଭାଇଟାଲ୍ ପିନ୍। ଏବେ ରୟାଲ୍ଟିର ବି କିଭଳି ତା'ର ବେନିଫିଟ୍ କ'ଣ ଅଛି, ତା'ର ପିନ୍ ଲେବୁଲ୍ କେମିତି ଅଛି, ସିଏ କେମିତି ତା'ର ପଇସା 3ରୁ 8% କିଭଳି ପଇସା ପାଉଛି। ତା ଛଡ଼ା ସେ ରୟାଲ୍ଟିରେ ମଧ୍ୟ ଆମର ଯେମିତି ଓପନର୍ ଏଭବ ଅଛି, ଏଥିରେ ସେମିତି 1% କିଭଳି କମ୍ପାନୀ ମନ୍ଥଲି ଦେଉଛି, 1% କେମିତି ଇୟରଲି ଦେଉଛି। ତ ସେଇଭଳି ଆଉ ଏଥିରେ ପୁରା ଡିସ୍କ୍ରିପସନ୍ ପୁରା ଲେଖିଦେଇଛି ଯେ ଓପନର୍ ହେବ ତାକୁ 1 ପଏଣ୍ଟ, 2 ଇଗଲ୍ ହେବ 2 ପଏଣ୍ଟ, ରନର୍, ୱିନର୍, ଷ୍ଟାର୍, ଏଇଭଳି ପଏଣ୍ଟ। ଏ ପଏଣ୍ଟ ଗୁଡ଼ା ହେଉଛି କ'ଣ ନା, ଆମର କମ୍ପାନୀ ଟର୍ନ ଓଭରର 2 ପଏଣ୍ଟ ଆମକୁ ଭାଇଟାଲ୍ ମାନଙ୍କୁ ଦିଆଯାଉଛି, 2 ପଏଣ୍ଟ ଆମର ରୟାଲ୍ଟି ମାନଙ୍କୁ ଦିଆଯାଉଛି, ଆଉ 2 ପଏଣ୍ଟ ଟେକ୍ନିକାଲ୍ ମାନଙ୍କୁ ଦିଆଯାଉଛି। ତ ସେଇଭଳି ସମସ୍ତଙ୍କୁ ବଣ୍ଟା ଯାଉଛି। ଆଉ ଏଇଭଳି ମଧ୍ୟ ରୟାଲ୍ଟିର ବି ତା'ର ଅଛି। ଯିଏ ରୟାଲ୍ଟିରେ ପହଞ୍ଚିବ ତା'ର 10 ପଏଣ୍ଟ, ଯିଏ 10, 11, 12, 13 ଏମିତି ରୟାଲ୍ଟିର 4ଟା ଲେବୁଲ୍ ଅଛି। ତା ଛଡ଼ା ଯିଏ ଟେକ୍ନିକାଲ୍ ପହଞ୍ଚିବ ସେ ସେମିତି ତା'ର ମଧ୍ୟ 10 ପଏଣ୍ଟରୁ ନେଇକି 10, 12, 14 ଏମିତି ପଏଣ୍ଟ ତା'ର ଅଛି ଡାଇମଣ୍ଡ ପର୍ଯ୍ୟନ୍ତ, ଏତେ ଗୁଡ଼ିଏ ପଏଣ୍ଟ ମଧ୍ୟ ସିଏ ପାଇପାରେ। ସବୁ ଜିନିଷ ଏଇଥିରେ ଆମର ମାର୍କେଟିଂ ପ୍ଲାନ୍ରେ ପୁରା ଡିଟେଲ୍ ଦେଇଛି। ଆଉ ଯେଉଁମାନେ ଯେଉଁ ସାଥିମାନେ ଆମ ସହିତ କାମ କରିବା ପାଇଁ ଆସିବେ, ଆକ୍ଚୁଆଲି ମାର୍କେଟିଂ ପ୍ଲାନ୍ ଦେଖିକି ହିଁ ଆସିବେ। ଆଉ ଏଥିରେ ଗୋଟେ କନସିଷ୍ଟାନ୍ସି ରିୱାର୍ଡ଼ ମଧ୍ୟ ରହିଛି। କନସିଷ୍ଟାନ୍ସିରେ ଆମେ କିଭଳି ପଇସା ପାଇବା, କେତେ ଟଙ୍କା ପାଇବା, କେତେ PV ରହିଲେ କେତେ ଜିନିଷ ପାଇବା, ପୁରା ଡିଟେଲ୍ ଲେଖିଛି। ଏଇଟା ମଧ୍ୟ ଆମେ ଦେଖେଇ ପାରିବା କାହାକୁ ନ ପଚାରି। ମନ୍ଥଲି ଯଦି ଆମେ 100 PVରୁ 1499 PV କରୁଛେ, ତାହେଲେ 12% ପାଇବା। କିଭଳି ପାଇବା ତାର ଡେସ୍କ୍ରିପସନ୍ ମଧ୍ୟ ଦେଇଥିବ, ଦେଖିବା। 1500 ଯଦି PV ଆମେ କଣ୍ଟିନ୍ୟୁ କରୁଛେ 6 ମାସ, ତାହେଲେ 1500 ଟଙ୍କାର ଆମେ ପ୍ରଡ଼କ୍ଟ ପାଉଛେ। 2500 PVରୁ କଲେ 2500 ଟଙ୍କା, 5000 PVରୁ ଉପରକୁ କଲେ 5000 ଟଙ୍କା। ଏତିକି ରହିଲା ଆମର କନସିଷ୍ଟାନ୍ସି ରିୱାର୍ଡ଼ ପାଇବା। ଆଉ ସେଇଟାକୁ ଆମକୁ ଯେଉଁଟା କନସିଷ୍ଟାନ୍ସି ମିଳିବା ପରେ 45 ଦିନ ପରେ ମିଳିବ। ଆଉ ଯଦି 135 ଦିନ ଭିତରେ ନ ଦେବା, ତାହେଲେ ସେଇଟା ଉଡ଼ିଯିବ ବୋଲି କମ୍ପାନୀ ଲେଖିଛି। ତେଣୁ ଆମେ ତ ଫ୍ରି ପ୍ରଡ଼କ୍ଟ ଆସିଲେ ଆମେ ନେଇଯିବା। ତା ସହିତ ଆମେ ଦେଖନ୍ତୁ, ଗୋଟେ କାଲକୁଲେଟିଭ୍ ଯେମିତି ଦେଇଛି, ପଏଣ୍ଟ ବୋନସ୍ କିଭଳି ଆସିବ, incentive payment duration, mode payment କେମିତି ଆମକୁ ଇନସେଣ୍ଟିଭ୍ ଡ୍ୟୁରେସନ୍ କେମିତି ଆସିବ, ୱିଦିନ୍ 90 ଦିନ କାଲକୁଲେସନ୍ ଅଫ୍ ଇନ୍ଆକ୍ଟିଭ୍ ଏମିତି ରହିଲେ କଟିଯିବ, ଏସବୁ ଜିନିଷ ଦେଇଛି। ପ୍ରତ୍ୟେକ ଜିନିଷର ଜାନକାରୀ ଯଦି ଆମକୁ ଏଇଥିରେ ଆମର ଯେଉଁମାନେ ଆମ ସହିତ ୱାର୍କ କରିବେ, ଯଦି ସେ ଏଇ ପ୍ଲାନ୍କୁ ଦେଖିଦେଲେ, ତାହେଲେ ଆମେ ସେମାନେ ମଧ୍ୟ ଆମ ସହିତ ମିଶିକି କାମ କରିପାରିବେ। ଜୟ ଶ୍ରୀ।